ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ମୁଁ ଆଜି ରେଡ଼ି ହେଇକି ବାହାରିଛି ଓନିଆ ଇଲେକ୍ସନକୁ, ଯେଉଁଟାକି ଭୁବନେଶ୍ୱରରେ ହେଉଛି। ତ ଇଲେକ୍ସନ ପାଇଁ ମୁଁ କେମିତି କ'ଣ ପ୍ରିପେୟାର ହେଇଛି, ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ମୁଁ ବ୍ୟାଗ୍ରେ ପେନ୍ ରଖିଲି, ତାପରେ ପର୍ସ, ତାପରେ ଓଆରଏସ୍ ରଖିଲି। ଆପଣମାନେ ତ ଜାଣିଛନ୍ତି ଏବେ କେମିତି ଖରା ହେଉଛି। ସହିତ ମୁଁ ପାଣ୍ଟପ୍ ଟ୍ୟାବଲେଟ୍ ଆଉ ଅଣ୍ଡେମ୍ ଟ୍ୟାବଲେଟ୍ ବି ନେଇଯାଇଥିଲି। କାଳେ ଏସିଡ୍ ହେଇଯିବ, କାଳେ ବାନ୍ତି ହେବ, ତ ଏମର୍ଜେନ୍ସି ପାଇଁ ରଖିବା ଦରକାର ନା ପାଖରେ, ସେଥିପାଇଁ। ତାପରେ ଛତା। ଆପଣ ତ ଜାଣିଛନ୍ତି ଖରାଦିନ ପାଇଁ ଏଇଟା କେତେ ଜରୁରୀ। ତାପରେ ଚକୋଲେଟ୍। ଚକୋଲେଟ୍ ତ ସବୁବେଳେ ମୋ ବ୍ୟାଗ୍ରେ ପଡ଼ିଥାଏ, କାରଣ ମୋତେ ଚକୋଲେଟ୍ ବହୁତ ହି ଭଲ ଲାଗେ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମୋ ଭୋଟର I card. ଆଉ ସେଟା ନ ନେଲେ ମୁଁ ତ ଭୋଟ ଦେଇପାରିବିନି, ତ ସେଟା ତ ନିହାତି ଦରକାର। ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ମୁଁ ଇଲେକ୍ସନ ପାଇଁ କେତେ ଏକ୍ସାଇଟେଡ୍ ଅଛି। शाबाश बेटा, बहुत बढ़िया मुन्ना। ଲାଗୁଛି ଯେମିତି ମୁଁ ହିଁ ଜିତେଇକି ଆସିବି। ମୁଁ ତ ନଥିଲେ କିଛି ହବନି ଆଉ। ଆରେ ଆରେ, ଆଉ ଗୋଟେ ଏଇଟାର ଆଡଭର୍ଟାଇଜମେଣ୍ଟ କରିବାକୁ ଭୁଲି ଯାଇଛି, ସନସ୍କ୍ରିନ୍। ଖାଲି ତ ବଳି ହେବି ଖରାରେ ଆଉ ଫୁଲ୍ ପ୍ରୋଟେକ୍ସନର ସହିତ ଯାଇଛି। ଖରାକୁ ମୋ ପାଖ ମାଡ଼ିବାକୁ ଦେବିନି। ଏତିକି ଯାତ୍ରା କରୁ କରୁ ଦେଖିଲା ବେଳକୁ ସେପଟେ ମୋର ଲେଟ୍ ହେଇଗଲାଣି। ଆଉ ସବୁଥର ମୁଁ ଲେଟ୍ ହିଁ ହୁଏ। ନିଜର ଆଉ ମୁଁ କ'ଣ ହିଁ ଗୁଣ ଗାଇବି? शर्म है कुछ कुछ शर्म आया है? ତାପରେ ଆମେ ଟ୍ରେନରେ ବସି ସାରିଛୁ ଆଉ ଇଏ ହେଉଛନ୍ତି ଆମର ସୁନାମଣି ସିଷ୍ଟର। ଆଉ ଟ୍ରେନରେ ଆମର ଜଣେ ମେଟ୍ରନ୍ ଦିଦି ଆମ ସହିତ ଦେଖା ହେଇଗଲେ, ଯିଏକି ଆମକୁ କେକ୍ ଦେଲେ ଖାଇବା ପାଇଁ। Thank you ଦିଦି କେକ୍ ପାଇଁ। ଆଉ ସେତେବେଳେ ମୋତେ ବହୁତ ହି ଜୋରସେ ଭୋକ ଲାଗୁଥିଲା, ସେଥିପାଇଁ ଡବଲ thank you ଦିଦି। ତାପରେ ଦେଖେ ତ ୱିଣ୍ଡୋ ସିଟ୍ରେ ପୁରା ମସ୍ତ ପାଗ କରିଥିଲା। ମୋ ମନ ତ ଖୁସି ହେଇଗଲା। ଆମେ ଆସି ପହଞ୍ଚି ଯାଇଛେ ଓନିଆ ଇଲେକ୍ସନରେ। ଆଉ ଏଠି ବହୁତ ହି ଗହଳି ଥିଲେ, ସେଥିପାଇଁ ଆମେ ଭୁଲରେ ଆସି ଖାଇବା ଜାଗାରେ ପହଞ୍ଚି ଯାଇଛେ। ତାପରେ ମୁଁ ଅପାଙ୍କୁ କହିଲି, "ଅପା, ଚାଲ ଯାଇକି ସେପଟେ ଲାଇନ୍ କରିବା, ନହେଲେ ଲୋକ ଭାବିବେ ଏମାନେ କ'ଣ ଖାଇବାକୁ ଆସିଲେ ନା କ'ଣ, ଆସିଲେ କି ନାହିଁ ଖାଇବାକୁ ପଳେଇଲେଣି।" ତାପରେ ଆମେ ଯାଇକି ଲାଇନ୍ରେ ଛିଡ଼ା ହେଇଗଲୁ ଆମ ବାଲେଶ୍ୱର ଲାଇନ୍ରେ। ଭୋଟ ଦେଲା ପରେ ମୋ ଖୁସି ତ କହିଲେ ନ ସରେ। ଆଉ ସେଇ ଖୁସିରେ ମୁଁ ଆସି ଟିକେ ଖାଇଦେଲି। ଆଉ ତାପରେ ସେଠି ଆମର ବହୁତ ଜଣ ସାଙ୍ଗ ଦେଖା ହେଇଗଲେ। ଆମର ଟିକେ ମଜା ମସ୍ତି ଖଟି ଚାଲିଲା। ଆମେ ତାପରେ ମିଶିକି ସବୁ ବୁଲିବାକୁ ଗଲୁ। ସାର୍ଟ ବି ଖୋଲିଲା, ପ୍ୟାଣ୍ଟ ବି ଖୋଲିଲା, କିଏ ଫଟୋ ଉଠଉଥିଲା କି ସେ? ଆମମାନଙ୍କର ଟ୍ରେନ୍ 4ଟା କି 5ଟା ବେଳେ ଥିଲା, ସେଥିପାଇଁ ଆମେ ଟିକେ ବୁଲାବୁଲି କଲୁ, ଟିକେ ମଜାମସ୍ତି କଲୁ, କିଛି ପୁରୁଣା ମେମୋରି ତାଜା ହେଇଗଲା। ସେଇ ପାର୍କରେ ବସିକି ଆମେ ବହୁତ ଟାଇମ୍ କଥା ହେଲୁ। ପରେ ଯିଏ ଯାହାର ଘରକୁ ପଳେଇଲେ ଆଉ ମୁଁ ଆସିକି ଷ୍ଟେସନରେ ବସିଛି ଆଉ ଟ୍ରେନ୍କୁ ୱେଟ୍ କରିଛି। ଆଉ ଏମିତି ହେଉଛି ଯେମିତି "एक चुटकी सिंदूर की कीमत तुम क्या जानो", what ever Babu.